देखा जो तुझे ए होना एक मुनी एक छुआटा उठी होना ये पिलाटा उठी हुआ है होना बुरा हाल। ये काली काली आंखें, ये गोरे गोरे गाल, ये तीखी ଭାତଟେ ହବ ପନିରଟେ ହବ କିଛି ହବନି ଲାଷ୍ଟକୁ ସେଇ ଗୋଳେଇ ଘାଣ୍ଟି ଦେବେ ଖାଇବେ। ତମେ ଯାହା ମସଲା କରୁଛ କର ମୋର ମସଲା ମୋ ଜନ୍ମଦିନଠୁ ମସଲା ଛାଡ଼ିଦେବି। ଆଉ ତୁ ତାହେଲେ ମାମୁଁ ଘରୁ କୋଉଦିନ ଯିବୁ କହୁଛୁ କୋଉଦିନ ଯିବ? ଆମେ ମାମୁଁ ଘରକୁ ଯିବୁ ତମକୁ ନବୁ ନାହିଁ। ଆମ ଆମ ଆମର ତ ବଡ଼ କିଏ ଆସିଛି କିଏ? ଓ ମଲ୍ଲି ମଲ୍ଲିକି ଖାଇବାକୁ ଦଉଛନ୍ତି କିଏ ନା ମାଳ କିଏ ଖିଆ ଆସିଗଲା ନା ଆମେ ନୁଚି ପଳେଇବା ହେଲା। କେମିତିଆ ମୁହଁଟା ଦେଖିବା ଟିକେ କେମିତିଆ କରୁଛ ଅନାନି ଟିକେ କିଛି କରିପାରିବେ ଆମେ ଜାଣୁ ତମ ନା ପାଣୁ ପିଲାଟା ଏଟିଏମ୍ଟା ନଈରେ ପକେଇ ପୋଖରୀରେ ଖୋଜୁଛି ଏଟିଏମ୍ଟା ପାଉନି ହଜେଇ ଦେଇକି ଏଠି ରୋଲ୍ କରୁଛି। ହେ କ'ଣ ହେଇଛି କୋଉଠି ହଜେଇ ଦେଇଛ ଏଟିଏମ୍? ଏଟିଏମ୍ଟା ହଜେଇ ଦେଇଛନ୍ତି ତାଙ୍କୁ ଏଫଆଇଆର୍ ଦେବାକୁ ପଡ଼ିବ ଗୋଟେ ଏଫଆଇଆର୍ କପି ଗୋଟେ ବାହାର କରିବାକୁ ପଡ଼ିବ। ଆଉ ସବୁଠାରୁ ଦୁଃଖର ନ୍ୟୁଜ୍ ହେଉଛି ଯେ କ'ଣ ମୋ ଜନ୍ମଦିନ ହେଉଛି ସୋମବାର ଆମର ତ ଜନ୍ମଦିନ ନାହିଁ ଆଉ ଜନ୍ମଦିନରେ ବି କାଳିଆ କତିକି ଯାଇ ହେବ ନାହିଁ। ଫେରେ ଦେଖିବା ଆର ସପ୍ତାହରେ ଯଦି ଦେଖାଯାଉ କାଳିଆ କଥା କ'ଣ ସେ ତ ତାର ସବୁବେଳେ ସବୁ ସପ୍ତାହରେ ଡୋରି ଲଗାଏ ଯଦି ଏଥର ଲଗେଇବ ନହେଲେ ନାହିଁ ଦେଖାଯାଉ ଫେରେ ନେକ୍ସଟ ଯିବା ଆଉ। କାଳିଆ ଡାକୁଛି ବୋଲି ତ ଆମେ ଯାଉଛୁ। ଏଟିଏମ୍ ପିଲାଟା କୋଉଠି ନଈରେ ପକେଇ ପୋଖରୀରେ ଖୋଜୁଛେ। ଏଟିଏମ୍ ହଜେଇ ଦେଇଛନ୍ତି। ନା ନା ମୁଁ ରଖିନି ଏଇଟା ହେଉଛି ଆମ ଘର କାଳିଆ ଏଇଟା।